ସମୁଦ୍ରରେ ବଳ ଗୋଟାଉଛି ସମ୍ଭାବ୍ୟ ବାତ୍ୟା ଦାନା। ଆସନ୍ତାକାଲି ବାତ୍ୟାର ରୂପ ନେବ, ପରେ ଭୀଷଣ ବାତ୍ୟାରେ ପରିଣତ ହୋଇ 24 ତାରିଖ ରାତିରୁ 25 ତାରିଖ ସକାଳ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ। ଏହାର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ସହ ପବନ ହେବ। ପବନର ବେଗ ଘଣ୍ଟା ପ୍ରତି 100ରୁ 110 କିମି ରହିବ ବୋଲି ପାଣିପାଗ ବିଭାଗ କହିଛି। ତେବେ ଦାନା ସମୁଦ୍ରରୁ ବଳ ନ ନେଉଣୁ ମାଡ଼ ହେଲାଣି ଲୋକଙ୍କ ଜୀବନରେ। ରାଜ୍ୟସାରା ପରିବା ଓ ଦୈନନ୍ଦିନ ସାମଗ୍ରୀ ଦର ଆକାଶ ଛୁଆଁ। କଟକ ଛତ୍ର ବଜାରରେ ପରିବା ଦର ହୁ ହୁ ହୋଇ ବଢ଼ୁଛି। ଲୋକେ ଆଳୁ ପିଆଜ ପ୍ରଭୃତି ଦୈନନ୍ଦିନ ପରିବା ସାମଗ୍ରୀ ଘରକୁ ବୋହି ନେଉଛନ୍ତି। ଏ ସମ୍ପର୍କରେ ଆମର ONN ପ୍ରତିନିଧିଙ୍କ ରିପୋର୍ଟ। ଆଳୁ ଦର କେତେ ଅଛି ଭାଇ? ଆଳୁ ଦର କେତେ ଅଛି ଆଜି? ଆଳୁ ଦର 130 ଟଙ୍କା। ପରଦିନ 90 ଥିଲା ବୋଧେ। ଆମେ ହେଉଛୁ ଆଜି ଛତ୍ର ବଜାର ବାହାରି ହୋଇଥିବା ଅରବାନ ହାଟରେ। ଏଇ ଅରବାନ ହାଟରେ ଆଜି ପରିବା ଦର ବୁଝିବା କିଛି ବେପାରୀଙ୍କଠୁ ଏବଂ କିଛି ଖାଉଟିଙ୍କଠୁ। ଭଡ଼ା କେତେ? 120 ଟଙ୍କା। ପିଆଜ 70 ଟଙ୍କା କିଲୋ। 70 ଟଙ୍କା କିଲୋ, 60 ଟଙ୍କା। କାଲି କେତେ ଥିଲା? 50 ଥିଲା, 90 ଟଙ୍କା। ଆଳୁ ଆଳୁ ଆସୁନାହିଁ। ପରଦିନ ଧଡ଼ା 90 ଟଙ୍କା ଥିଲା ଆଳୁ। ପରଦିନ 90 ଟଙ୍କା ଥିଲା ଧଡ଼ା, ଆଜି କେତେ? 130, 120। ଖାଉଟି ଉପରେ ଖାଉଟିଙ୍କଠୁ ଡାଟା ନେବା କ'ଣ ଆଜିକାର ଯେଉଁ ପରିବାର ଦର, ଏ ଯେଉଁ ସାଇକ୍ଲୋନ୍ ଆସୁଛି ଦାନା ଦାନା ପାଇଁକା ଆଜି କେଉଁଭଳି ପରିବାର ରେଟ୍ ଅଛି ଏବଂ ଖାଉଟିମାନେ କିପରି ଭାବରେ ଆଜି ଏ ସାଇକ୍ଲୋନ୍ ଦାନାକୁ ନେଇ କିଭଳି ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ କିଭଳି ପରିବାପତ୍ର ଉପରେ କିଣୁଛନ୍ତି ମା ଟିକେ କହିଦେବେ। କ୍ଷମା, ଏଇ ଯେଉଁ ଆପଣ ଏଇ ଯେଉଁ ଆ ଉପରେ ଆପଣ ଦାୟୀ କାହାକୁ ଦେବେ, ଦୋଷ କାହାକୁ ଦେବେ? ଏଇ ଯେଉଁ ପରିବାପତ୍ର ରେଟ୍ ବଢ଼ୁଛି ଆ ଉପରେ ଦାୟୀ କିଏ? ରାଜ୍ୟ ସରକାରଙ୍କ ପାଇଁ କିଛି ସୂଚନା ଦେବେ ଆପଣ ଖାଉଟି ବିଭାଗ ପାଇଁ? ପିଆଜ ଆପଣଙ୍କୁ ସ୍ୱାଗତ ସାର୍। ସାର୍ ଆପଣ କହିବେ ଆଜିକା ଆଜିକା ଆଜିକାଲି ପରିବା ଇଏ ଉପରେ ଆପଣ କ'ଣ କହିବେ? ଯେଉଁ ଆଜି ନାଚି ଦାନା ଆ ଉପରେ କ'ଣ ଆପଣଙ୍କର ଆଉ ରେଟ୍ଟା ଟିକେ ଅଧିକା ବଢ଼ିଛି, ଅନ୍ୟାନ୍ୟ ରେଟ୍ ପ୍ରାୟ ସମାନ ଅଛି, ଅନ୍ୟାନ୍ୟ ରେଟ୍ ଆଳୁଟା ଟିକେ ବଢ଼ିଯାଇଛି। ସାର୍ କେତେ ବଢ଼ିଛି? ଆଳୁ ତ 100 ଟଙ୍କାର ଥିଲା, 100 ଟଙ୍କାର ବର୍ତ୍ତମାନ 130, 150 ଟଙ୍କା 90 ଟଙ୍କା ଥିଲା ନା 90 ଟଙ୍କା 90 ଟଙ୍କା ଧଳା ଅଛି। ସାଇକ୍ଲୋନ୍ ଭୟଭୀତ ଅବସ୍ଥାରେ ଗାଡ଼ି ଆସୁନି ନା କ'ଣ? ଗାଡ଼ି ଯାହା ଯେତିକି ଆସୁଛା ଏମାନେ ଯେଉଁ ଖାଉଛି ସେମାନେ ପ୍ୟାକେଟ୍ ନେଇଯାଉଛନ୍ତି, ଆମେ ବି ପ୍ୟାକେଟ୍ ପାଉନୁ ହେଲା। ଆମେ ଯେଉଁଭଳିଆ ଆଳୁ ଆମର ଚାଲିଲାଣି, ସେମାନେ ବସ୍ତା ନେଇଯାଉଛନ୍ତି ଖାଉଟି ମାନେ। ଏ ସାଇକ୍ଲୋନ୍ ସମାଜେ ଦାନା ଦବାରେ ସେ ନେଇ ଦାନା ରଖି ଦେଉଛନ୍ତି। କଟକରୁ ମାନସ କୁମାର ନାୟକଙ୍କ ସହ ନିରଞ୍ଜନ ପଟ୍ଟନାୟକ, ଓଡ଼ିଶା ନ୍ୟୁଜ୍ ନେଟୱାର୍କ।